ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଲା କଞ୍ଚା ଆମ୍ବର ସରବତ। ଏହା ବନେଇବା ବହୁତ ଇଜି। ଆପଣ ଜାଣନ୍ତି, କଞ୍ଚା ଆମ୍ବରେ ବହୁତ କିଛି ଭିଟାମିନ୍, ମିନେରାଲ୍ସ ଥାଏ। ଏ ତ ଭିଟାମିନ୍ ସିରେ ଭରପୁର ଓ ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର। ତ ଏଇଟା ପାଚନ ଶକ୍ତି ପାଇଁ ବି ଭଲ। ଆମର ଗ୍ୟାସ୍ ଗ୍ୟାସ୍ ସବୁ ରିଲିଜ୍ କରିବାକୁ ମଧ୍ୟ ବହୁତ ହିଁ କଞ୍ଚା ଆମ୍ବର ଫାଇଦା। ତ ଚାଲନ୍ତୁ, ତାକୁ ସରବତ କରିକି ପିଇବା। ଏସବୁ ଆସିଥିଲା ଘରକୁ କଞ୍ଚା ଆମ୍ବ, ତାକୁ ନେଇଯାଇଥିଲି। କଡ଼େଇରେ ୟାକୁ ଗରମ ପାଣିରେ 10 ମିନିଟ୍ ସିଝେଇଦେବା। ସିଝେଇ ସାରିଲା ପରେ ୟାର 70% ସିଝି ଯାଇଥିଲା ଆଉ 30% ଥିଲା। ତାକୁ ଏଇଭଳି ଭାବରେ ସବୁ ଯାକ ଥାଳିକୁ ବାହାର କରିଦେଇଥିଲି। ବାହାର କରିସାରିକି ଗୋଟେ ଛୁରୀରେ ତା ଡେମ୍ଫ ଗୁଟାକୁ କାଟିକି ଗୋଟେ ସ୍ପୁନରେ ତା ଜୁସ୍ ଗୁଡ଼ାକ ସବୁ ଯାକ ବାହାର କରିଦେଇଥିଲି। ଟିକେ ଥଣ୍ଡା ହେଲା ପରେ, ନହେଲେ ଗରମରେ ତ ବାହାରି ପାରିବନି। ଥଣ୍ଡା ହେଇସାରିଲା ପରେ ତାକୁ ନେଇକି ଏମିତି ସବୁ ତା ଜୁସ୍ ଗୁଡ଼ା ବାହାର କରିଦେଇ, ବାହାର କରିସାରିକି ତାକୁ ସାଇଡ଼୍ କରିକି ରଖିବା। ଆକୁ ଆମେ ମାସେ ପର୍ଯ୍ୟନ୍ତ ବି ଷ୍ଟୋର୍ କରିକି ରଖିବା, କାରଣ ଆମକୁ ସରବତରେ 1 କି 2 ସ୍ପୁନ୍ ଜମା ଦରକାର, ବେଶୀ ତ ଦରକାର ନାହିଁ। ତାକୁ ତାକୁ ପାଣି ଆଡ଼୍ କରିକି ଲାଷ୍ଟରେ ପିଇବା। ତ ଏଇଗୁଡ଼ା ସବୁ ମୋତେ ସେଥିପାଇଁ ସବୁ ଜାଗାରେ ନେଇଯାଇଥିଲି, ସବୁ ଯାକ କରିକି ରଖିଦେଇଥିଲି। ତାପରେ ଚାଲନ୍ତୁ, ଏଗୁଡ଼ା ସବୁ ଯାକ ଜୁସ୍ ବାହାର କରିଦେବା। ବାହାର କରିକି ଗୋଟେ ବ୍ଲେଣ୍ଡର ଜାର୍ ନେଇଯିବା, ସବୁ ଯାକ ଜୁସ୍ ଦେଇଦେବା। ଏଠି ମୁଁ ଗ୍ରୀନ୍ କଲର୍ ପାଇଁ ଫ୍ରେଶ୍ ପୁଦିନା ପତ୍ର ଆଉ ଫ୍ରେଶ୍ ଧନିଆ ପତ୍ର ଏସବୁ ବାଗାନରୁ ନେଇ ଆସିଥିଲି। ଏସବୁ ଦେଇକି ଆଉ ଚାଲନ୍ତୁ, କିଛି ଡ୍ରାଏ ମସଲା କରିଥିଲି, ଗୋଲମରିଚ, କାରଣ ଏଇଟା ଡାଇଜେସନ୍ ପାଇଁ ବି ବହୁତ ଭଲ। ସେଥିପାଇଁ ଆକୁ ମିଶେଇ ଦେଇଥିଲି ସବୁ। ଜିରା 2 ସ୍ପୁନ୍, ଗୋଲମରିଚ 1 ସ୍ପୁନ୍ ଆଉ ପାନମଧୁରୀ 1 ସ୍ପୁନ୍। ଏହାକୁ ହାଲକା ଭାଜିଦେବା। ଭାଜିକି ଥଣ୍ଡା କରିକି ରଖିବା। ତାପରେ ୟାକୁ ପାଉଡ଼ର କରିକି ନେଇପାରିବା, ପଛରେ ଆଡ଼୍ କରିପାରିବା। କିନ୍ତୁ ମୁଁ ସେମିତି ତାକୁ ହାଲକା ଭାଜି ଦେଇଥିଲି। ଭାଜି ସାରିକି ଏ ଯେଉଁ ଆମର କଞ୍ଚା ଆମ୍ବର ଜୁସ୍ରେ ମିଶାଇ ଦେଇଥିଲି। ତ ଚାଲନ୍ତୁ, ବ୍ଲେଣ୍ଡର ଜାର୍ ନେଇଯିବା, ଏସବୁ କଞ୍ଚା ଆମ୍ବର ଜୁସ୍ ଗୁଡ଼ାକ ନେଇଯିବା ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଆଉ ଫ୍ରେଶ୍ ଫ୍ରେଶ୍ ପୁଦିନା ପତ୍ର ନେଇଯାଇଥିଲି, ବାଗାନରେ ଥିଲା। ତାକୁ ସବୁ ଯାକ ନେଇଯିବା। ଆଉ ଏଠି ମିଶ୍ରି ଆଡ଼୍ କରିଥିଲି 2 ଗିନା। ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ମିଶ୍ରି ନେଇଥିଲି। ମିଶ୍ରିଟା ପେଟ ପାଇଁ ଥଣ୍ଡା ରଖିବ। ଆଉ ଏସବୁ ନେଇଯାଇଥିଲି। ଆଉ ଏଠି କଳା ସଲ୍ଟ, ବ୍ଲାକ୍ ସଲ୍ଟ ନେଇଯାଇଥିଲି 2 ସ୍ପୁନ୍। ଏସବୁ ନେଇସାରିଲା ପରେ ୟାକୁ ହାଲକା ଟିକେ ପାଣି ଦେଇଦେବା। ତାପରେ ଏଇଠି ଗୁଣ୍ଡ ମସଲା ଯେଉଁ କରିଥିଲି, ପାନମଧୁରୀ, ଜିରା, ଆକୁ ମଧ୍ୟ ଏଇଥିରେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆଉ କିଛି ନାହିଁ, ଆକୁ ବାଟିଦେବା। ପାଣି ଟିକେ ନେଇକି ଆଡ଼୍ କରି ବାଟିଦେବା। ବାଟି ସାରିଲା ପରେ ଟିକେ ଟାଇମ୍ ଲାଗିବ, କାରଣ ଜିରା, ପାନମଧୁରୀ ଟିକେ ଛିଣ୍ଡିବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। 3 ମିନିଟ୍ରେ ହେଇଗଲା। କେତେ ସୁନ୍ଦର ଦେଖା। ତାକୁ ଗୋଟେ ଷ୍ଟୋର୍ କରିକି ଆମେ ମାସେ 2 ମାସ ପର୍ଯ୍ୟନ୍ତ ରଖିପାରିବା। ଆକୁ ଘରେ ତ ଗେଷ୍ଟ ଆସିଲେ ମଧ୍ୟ ଆକୁ ସର୍ଭ କରିପାରିବା। ଏହା ହେଲ୍ଦି ସହିତ ବହୁତ ହିଁ ଟେଷ୍ଟି। ଆମ୍ବ ପାଚିଲା ପୂର୍ବରୁ ଚାଲନ୍ତୁ, ଏଭଳି ସରବତ କରିକି ଆମେ ଷ୍ଟୋର୍ କରିକି ବହୁତ ରଖିପାରିବା। ଛୁଆ ତ ଘରେ ଅଛନ୍ତି ସମର ଛୁଟିରେ, ମାଜା, ସ୍ପ୍ରାଇଟ୍ ଏସବୁ ପିଇବା ଅପେକ୍ଷା ଘରେ ଆମ୍ବ ସରବତ କରି ପିଅନ୍ତୁ। ପେଟ ଥଣ୍ଡା ହେବା ସହିତ ବହୁତ କିଛି ମିନେରାଲ୍ସ ପାଇବେ କଞ୍ଚା ଆମ୍ବରୁ। ତ ଚାଲନ୍ତୁ, ଏଇସବୁ ନେଇକି ସର୍ଭିଂ କରିଦେବା। ଏ ଟିକେ କଳା ଲୁଣ 1 ସ୍ପୁନ୍ ନେଇଯାଇଥିଲି, ଗୋଟେ ଲଙ୍କା ଟିକେ ନେଇଯାଇଥିଲି ଆଉ ଟିକେ ଲେମ୍ବୁ ଆଡ଼୍ କରି। ମୋ ପାଖରେ ଲେମ୍ବୁ ନଥିଲା, ନହେଲେ ଲେମ୍ବୁ ଟିକେ କରିଥିଲି, ବହୁତ ହିଁ ଟେଷ୍ଟି ଆସିଥାନ୍ତା। ଲେମ୍ବୁ ନଥିଲା। ତାକୁ ଏସବୁ 3 ସ୍ପୁନ୍ ଲେଖା ଦେଇ ଦେଇଥିଲି। ଏଠି ଆମର କଞ୍ଚା ଆମ୍ବର ଜୁସ୍ଟା 3 ସ୍ପୁନ୍ ଦେଇ ଦେଇଥିଲି ଗୋଟେ ଗ୍ଲାସ୍ରେ, ସେପଟେ ବି 3 ଗ୍ଲାସ୍ ଦେଇ ଦେଇଥିଲି। ଏସବୁ ଦେଇକି ଆଇସ୍ କ୍ୟୁବ୍ ଦେଇଦେବା ଆଉ ପାଣି ଦେଇଦେବା, ବେଶୀ ଦେବାନି। ପାଣି ଦେଇଦେବା। ପାଣି ସାରିକି ଏସବୁ ଫିଣ୍ଟି ଦେବା। ଫିଣ୍ଟି ସାରିଲା ପରେ ୟା କଲର୍ଟା ବହୁତ ହିଁ ସୁନ୍ଦର ଦେଖାଯାଉଥିଲା ଆଉ ଖଟା ମିଠା ଲାଗୁଥିଲା। ଏତେ ସୁନ୍ଦର ଲାଗୁଥିଲା ଯେ ବହୁତ ହିଁ ଟେଷ୍ଟି ଲାଗୁଥିଲା। ଛୁଆ ତ 2 ଗ୍ଲାସ୍ ଲେଖା ଜଣେକି ପିଇଗଲେ। ଆଉ ଅଛି, ଆଉ ଗେଷ୍ଟ ଫେଷ୍ଟ ଆସିଲେ ସମସ୍ତଙ୍କୁ ସର୍ଭ କରିବି। ଆଉ ଏଇଟା ଷ୍ଟୋର୍ କରିକି ରଖିବା। ଆମ ଘରେ ତ 15 ଦିନରେ ସରିଯିବ। ତ ଆପଣ ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ ଆଉ ବହୁତ ହିଁ ସୁପର ହେଲ୍ଦି। ତ ଏଠି ପୁଦିନା ଟିକେ ଉପରେ ଆଡ଼୍ କରିଦେଇଥିଲି ସୁନ୍ଦର ଦିଶିବା ପାଇଁ। ତାପରେ ନେଇକି ଛୁଆଙ୍କୁ ଦେଇଥିଲି, ଛୁଆ ସବୁ ଯାକ ପିଇଗଲେ। ଆପଣ ଘରେ ଟ୍ରାଏ କରିକି ଦେଖନ୍ତୁ, ଏଇ ସରବତଟି ବହୁତ ହିଁ ଖଟା ମିଠା ସରବତ, ବହୁତ ଟେଷ୍ଟି ଲାଗିବ। Thank you.